ଆଜି ହେଲା ରବିବାର ତ ସକାଳୁ ଏମାନଙ୍କୁ ଦେଖ ମାନେ ଆସିଛନ୍ତି କୁଆଡ଼େ ତ କାମରୁ ଛୁଟି ହେଇକି ମାନେ ଆସିଛନ୍ତି ହାଣ୍ଡିଆ ପିଇବାକୁ। ଏଇପଟେ ଦେଖ ଇଏ ହେଉଛି ରଙ୍ଗ ମାଉସୀ, ଇଏ ହେଉଛନ୍ତି ପାନ ବଡ଼ମା, ଆଉ ଇଏ ହେଉଛି ମୁନା ପଠାଣ, ଆଉ ଏଇଟା ହେଉଛି ମୋ ଭଣଜା। ତ ସେଇମାନେ ଦେଖ କେମିତି ହାଣ୍ଡିଆ ପିଉଛନ୍ତି, ମୁଁ ବି ତାଙ୍କମାନଙ୍କ ସହିତ ଆସିଥିଲି। ତ ଏଇକା ଦେଖ ମୁଁ କାମ ଉପରକୁ ପଳେଇ ଆସିଲି, ଦ୍ୱିପହରେ ଯାଇଥିଲି ସେମାନେ ହାଣ୍ଡିଆ ପିଇବାକୁ। ଆଉ କ'ଣ କହିବି, ଆପଣମାନେ ଭାବୁଥିବେ ଭିଡ଼ିଓ ଭାଇ ଏତେ ଛାଡ଼ୁନାହାନ୍ତି କାହିଁକି? ସେମିତି କିଛି ନୁହଁ, ମୋର ବି ଟିକେ ଦେହ ଫେହ ଖରାପ ରହୁଛି। ଆଉ ପରଦିନ ଟିକେ ଦେହ ଖରାପ ହେଇଥିଲା, ତାପରେ କାମକୁ ବି 2-3 ଦିନ ହେଲା ମୁଁ ଯାଇନି, ତ ଭିଡ଼ିଓ ସେମିତି କିଛି ସୁଟ୍ କରିନଥିଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସେୟାର କମେଣ୍ଟ କରିକି ମୋତେ କୁହନ୍ତୁ, କିଛି ନାହିଁ। ଆଗକୁ ଏମିତି ଭିଡ଼ିଓ ଏବେ ଦେଖିବେ ତ ମୋର ବ୍ଲଗ୍ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ। ତ ଆଜିର ବ୍ଲଗ୍ ଭିଡ଼ିଓଟା ସନ୍ଧ୍ୟାବେଳେ ସୁଦ୍ଧା ମୁଁ ପୋଷ୍ଟ କରିଦେଇଥିବି, କିଛି ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ଏଇକା କାମ କରିଦେବା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ତ ବହୁତ ଭଲରେ ଅଛି। ନମସ୍କାର, ଜୟ।